ଆମର ସମସ୍ୟାର ସମାଧାନ କେବଳ ଆମ ପାଖରେ ହିଁ ଥାଏ, ହେଲେ ଅନ୍ୟମାନଙ୍କ ପାଖରେ ତ କେବଳ ଏହାର ପରାମର୍ଶ ଥାଏ। ସଫଳତମ ବ୍ୟକ୍ତି ନିଜର ଷ୍ଟ୍ରଙ୍ଗ ଡିସିସନରେ ଦୁନିଆ ବଦଳାଇ ଦିଅନ୍ତି, ଆଉ ଅସଫଳ ବ୍ୟକ୍ତି ଦୁନିଆ ଡରରେ ନିଜର ରାସ୍ତା ବଦଳାଇ ଦିଅନ୍ତି। କିଛି ଅଲଗା କରିବାର ଅଛି ତ ଭିଡ଼ରେ ନୁହଁ, ଏକଲା ଚାଲ, କାହିଁକି ନା ଭିଡ଼ ସାହସ ତ ଦେଇଥାଏ ହେଲେ ଆମର ପରିଚୟକୁ ଛଡ଼ାଇ ନେଇଥାଏ। ସଫଳତା ସକାଳରୁ ଦେଖି ଆସେନି, ପରିଶ୍ରମ ଦ୍ୱାରା ହିଁ ଆସିଥାଏ। ବଡ଼ ମଣିଷ ବନିବା ଭଲ କଥା, କିନ୍ତୁ ଭଲ ମଣିଷ ବନିବା ବହୁତ ବଡ଼ କଥା। ସ୍କୁଲରେ ପ୍ରଥମେ ପାଠ ପଢ଼ା ହୁଏ, ତାପରେ ପରୀକ୍ଷା କରାଯାଏ, ହେଲେ ଜୀବନରେ ପ୍ରଥମେ ପରୀକ୍ଷା ହୁଏ, ତାପରେ ଆମକୁ ଶିକ୍ଷା ମିଳିଥାଏ। ଆପଣ ଭଲ ମଣିଷ କି ଖରାପ ମଣିଷ ଆପଣଙ୍କ ଭାଷା ଆଉ ବ୍ୟବହାରରୁ ଜଣାପଡ଼େ, ହେଲେ ଉତ୍ତମ କଥା ତ ଦିବାଲରେ ବି ଦେଖିବାକୁ ମିଳେ। ସତରେ ଏ ଦୁନିଆରେ କେହି କାହାର ନୁହନ୍ତି, ହେ ଦେଖୁନ ନିଜର ଲୋକମାନେ ସବୁକୁ ଶ୍ମଶାନରେ ରଖିକରି କୁହନ୍ତି ଆଉ କେତେ ସମୟ ଲାଗିବ। ନିଜର ଦୁଃଖକୁ ସମସ୍ତ ପାଖରେ କୁହନ୍ତୁ ନାହିଁ, କାରଣ ସମସ୍ତଙ୍କ ଘରେ ମଲମ ନଥାଏ, ହେଲେ ସମସ୍ତଙ୍କ ଘରେ ନମକ ଜରୁର ଥାଏ। ପ୍ରଥମେ ନିଜ ଉପରେ ଧ୍ୟାନ ଦିଅ, ପରେ ଅନ୍ୟକୁ ଜ୍ଞାନ ଦିଅ। ଆଜିର ଯୁଗରେ ସଚ୍ଚା ପ୍ରେମର ବାର ବାର ହାରିବା ଦେଖିଛି, ହେଲେ ସେହି ଖୁସିରେ ଅଛି ଯିଏ ବାର ଜାଗା ମୁହଁ ମାରୁଛି। ନିଜକୁ ଏତେ ଯୋଗ୍ୟ ବନାଅ କି କେହି ଯେମିତି କହିବାକୁ ସାହସ କରିବେନି କି ମୋ ବିନା ତୋର କ'ଣ ହେବ। ସମୟ ଏକା ହିଁ ବାଦଶା ହୋଇଥାଏ, ହେଲେ ମଣିଷ ମିଛଟାରେ ଘମଣ୍ଡ କରିଥାଏ। ବଡ଼ କମାଲ କଥା କ'ଣ ହେଲା ଜାଣିଛ, ଯାହାକୁ କେହି ସୁଧାରି ପାରନ୍ତି ନାହିଁ ତାକୁ ସମୟ ସୁଧାରି ଦିଏ। ସକାଳୁ ସକାଳୁ ତିନୋଟି ଲୋକ ଜଲ୍ଦି ଉଠନ୍ତି, ମା, ମେହନତ ଆଉ ମଜବୁରିଆ। ଦୁଃଖ କରିବାର କିଛି କାରଣ ନାହିଁ, ପ୍ରେମ ସଫଳ ନହେଲେ ନାହିଁ, ଏଥିପାଇଁ ଜୀବନ ଦେବା ଦରକାର ନାହିଁ କି ନା। ଇଏ ହେଉଛି ପ୍ରେମ, ଏହାକୁ ଲକ୍ଷ୍ୟ କି ବେପାର ଭାବ ନାହିଁ। ନିଜର ଜୀବନ ବି ନିଜ ସାଥ ଛାଡ଼ି ଦେଇଥାଏ, ପୁଣି କ'ଣ ପାଇଁ ନିଜର ଲୋକମାନଙ୍କ ଉପରେ ଆମେ ଅଭିଯୋଗ କରନ୍ତି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ହଁ, ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।